ଗଳ୍ପ ସମ୍ଭାରର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ନଦୀମାନଙ୍କୁ କେନ୍ଦ୍ର କରି ହେଇଛି ମାନବ ସଭ୍ୟତାର ଆରମ୍ଭ ଓ ସେମାନଙ୍କର ବିକାଶ। ସର୍ବପୁରାତନ ମାନବ ସଭ୍ୟତା ସିନ୍ଧୁ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା। ସେହି ପୁରାତନ କାଳରୁ ଆଜିର ଅତ୍ୟାଧୁନିକ ଯୁଗ ଯାଏ ପୃଥିବୀର ବିଶିଷ୍ଟ ସହରଗୁଡ଼ିକ ଗଢ଼ି ଉଠିଛନ୍ତି ଗୋଟିଏ ଗୋଟିଏ ପ୍ରମୁଖ ନଦୀ କୂଳରେ। ଆଜିର ଗଳ୍ପ ଲିଭ୍ ଇନ୍ ସମର୍ପିତ ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀକୁ। ମହାନଦୀର ଉତ୍ପତ୍ତି ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ପ୍ରାୟ 858 କିଲୋମିଟର ପଥ ଅତିକ୍ରାନ୍ତ କରି ପାରାଦୀପ ନିକଟସ୍ଥ ବତୀଘରର ଦକ୍ଷିଣରେ ବଙ୍ଗୋପସାଗରରେ ମିଶିଛି ମହାନଦୀ। ଓଡ଼ିଶା ଭିତରେ ତେଲ ଓ ଇବ୍ ମହାନଦୀର ଦୁଇଟି ଉପନଦୀ। ଏହାର ଶାଖା ନଦୀମାନେ ହେଲେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ଧନୁଆ ଓ ଲୁଣା। ଭାରତର ପ୍ରାଚୀନ ସହରମାନଙ୍କ ମଧ୍ୟରୁ ଗୋଟିଏ କଟକ ସହର ଏହି ମହାନଦୀ କୂଳରେ ଗଢ଼ି ଉଠିଥିଲା ହଜାର ବର୍ଷ ପୂର୍ବେ। ଚିରସ୍ରୋତା ପୁଣ୍ୟତା ମହାନଦୀର ଉପକାରିତାକୁ ଦେଖି ତାକୁ ଆମ ରାଜ୍ୟର ଓଡ଼ିଶାର ଜୀବନରେଖା ବୋଲି କୁହାଯାଏ। ତେବେ ଲିଭ୍ ଇନ୍ ଶୀର୍ଷକରେ ଆଜିର ଗଳ୍ପ ସମର୍ପିତ ମହାନଦୀକୁ। ମୁଁ କାର୍ ଚଲାଉଥାଏ, ପାଖରେ ବସିଥାନ୍ତି ଧର୍ମପତ୍ନୀ। ଆମ 28 ବର୍ଷୀୟ ପୁଅ ସୁରଜର ବାହାଘରଟା ଆସନ୍ତା ବର୍ଷେ 2 ବର୍ଷରେ ଶେଷ କରିଦେବା ନେଇ ସେ ଭାବି ରଖିଥିବା ଯୋଜନା ଗୁଡ଼ାକ ବିଷୟରେ ଗପୁଥାନ୍ତି ଅନର୍ଗଳ। ଠିକ୍ ଏତିକି ବେଳକୁ ଟେଲିପାଥି ହେଲା ନା କ'ଣ? ଧର୍ମପତ୍ନୀଙ୍କ ମୋବାଇଲରେ ଆସିଥିଲା ସୁରଜର ଫୋନ୍, ବାଙ୍ଗାଲୋରରୁ। ହଁ ସୁରଜ କହ, ଆମେ ବାପା ଆଉ ମୁଁ କାରରେ ପୁରୀ ଯାଉଛୁ। ତୋରି ବିଷୟରେ ତ କଥା ହେଉଥିଲୁ କି ତୋ ଫୋନ୍ ଆସିଗଲା। ଆଚ୍ଛା ଏମିତି କଥା, ମୋ ବିଷୟରେ ବାପାଙ୍କ ସହ କ'ଣ କଥା ହେଉଥିଲ ଶୁଣେ ଟିକେ। ଆରେ ତୋ ବାହାଘର କଥା ମ। ଯେମିତି ବି ହେଉ ଏ ବର୍ଷ ନହେଲେ ଅତି ବଢ଼ି ବଢ଼ି ଆସନ୍ତା ଡିସେମ୍ବର ସୁଦ୍ଧା ତୋତେ ବାହା ହେବାକୁ ପଡ଼ିବ। ତୁ ନିଜେ ଠିକ୍ କରିଛୁ ଯଦି କହ, ନହେଲେ ପୁଣି ଝିଅ ଖୋଜିବା। ମା, ତୁମେ ଭଲ କଥାଟେ ଆରମ୍ଭ କଲ। ମୁଁ ନିଜେ ତୁମକୁ କହିବାକୁ ଚାହୁଁଥିଲି। ଏଇ ଗତ 6 ମାସ ହେଲାଣି ମୁଁ ଆଉ ଶେଫାଳି, ସେ ମୋ ଜୁନିୟର ଥିଲା କଲେଜରେ, ଏକାଠି ମୋ ଫ୍ଲାଟ୍ରେ ରହୁଛୁ। କିନ୍ତୁ ବାହାଘର ପୂର୍ବରୁ କେଉଁ ଝିଅ ସହିତ ଏକାଠି ରହିବା? ମାନେ କ'ଣ ଲିଭ୍ ଇନ୍ ରିଲେସନସିପ୍ କଥା କହୁଛୁ? ହଁ ମା, ସେମିତି ବୋଲି ଜାଣ। ଆମେ ଦୁହେଁ 2 ଜଣଙ୍କୁ ଆଗ ଭଲ କି ଜାଣିବୁ, ଚିହ୍ନିବୁ, ତାପରେ ଯାଇ ବାହାଘର। ଫୋନ୍ର ସ୍ପିକରଟିକୁ ଚଳାଇ ମୋ ଧର୍ମପତ୍ନୀ ସୁରଜ ସହ କଥା ହେଉଥିବାରୁ ସେମାନଙ୍କ କଥା ସବୁ ମୁଁ ସ୍ପଷ୍ଟ ଶୁଣିପାରିଥିଲି। ଏବେ ମୋ ଧର୍ମପତ୍ନୀ ବିନା କିଛି ବାକ୍ୟ ବିନିମୟରେ ଫୋନ୍ଟିକୁ ବିଯୋଗ କରିଦେଇଥିଲେ। କିଛି ସମୟର ନୀରବତା ପରେ ପ୍ରଶ୍ନିଳ ଆଖିରେ ମୋତେ ଚାହିଁ ପଚାରିଥିଲେ, ହଇଓ, ଜଣେ ମଣିଷ ଆଉ ଜଣେ ମଣିଷକୁ ଭଲ ଭାବେ ଜାଣିବାକୁ, ଚିହ୍ନିବାକୁ କେତେ ଦିନ ଲାଗେ? 10 ଘଣ୍ଟା, 10 ଦିନ, 10 ବର୍ଷ, ନା ସାରା ଜୀବନ? ମୁଁ ତାଙ୍କ ଆଡ଼କୁ ଖାଲି ମୁଟୁମୁଟୁକି ଚାହିଁ ରହିଯାଇଥିଲି ସେଦିନ। କାହିଁକି ନା ମୁଁ ନିଜେ ମଧ୍ୟ ସନ୍ଦିହା ନଥିଲି ଆଜିର ଆମର ଏ ସାମାଜିକ ଚଳଣିର ପରିବର୍ତ୍ତନର ଧାରାର ଆଗତ ପରିଣତିକୁ ନେଇ।